ଏ ହେଉଛି ଗୋଦାବରୀର କରାଳ ରୂପ। ଯୁଆଡ଼େ ଚାହିଁବ ସିଆଡ଼େ ଖାଲି ପାଣି ଆଉ ପାଣି। ଏ ଭୟଙ୍କର ବନ୍ୟା ଭିତରେ ଫସିଛନ୍ତି ତେଲେଙ୍ଗାନା ରାଜ୍ୟର ଅନେକ ଲୋକ। ବାଦଲ ଫଟା ଲଗାଣ ବର୍ଷାର ଏ ହେଉଛି କରୁଣ ପରିଣତି। ହେଲେ ଏ ବନ୍ୟା ପାଇଁ ବିଦେଶୀ ଶକ୍ତି ଦାୟୀ। ବାଦଲ ଫଟା ବର୍ଷା ପାଇଁ ବିଦେଶୀ ଶକ୍ତିର ହିଁ ହାତ ଅଛି। ଆଉ ଏଇଭଳି ଅଜବ ମନ୍ତବ୍ୟ ଦେଇଥିବା ବ୍ୟକ୍ତି କେହି ସାଧାରଣ ଲୋକ କି ପାଗଳ ନୁହେଁ, ଖୋଦ୍ ତେଲେଙ୍ଗାନାର ମୁଖ୍ୟମନ୍ତ୍ରୀ। ତେଲେଙ୍ଗାନା ଓ ପଡ଼ୋଶୀ ରାଜ୍ୟରେ ପ୍ରବଳ ବାଦଲ ଫଟା ବର୍ଷା ଯୋଗୁଁ ବନ୍ୟା ବିପଦ ସୃଷ୍ଟି ହୋଇଛି। ଶହ ଶହ ଲୋକେ ଏବେ ପାଣି ଘେରରେ, କିନ୍ତୁ ଏହାକୁ ମୁକାବିଲା କରି ଲୋକଙ୍କୁ ରକ୍ଷା କରିବେ କ'ଣ? ମୁଖ୍ୟମନ୍ତ୍ରୀ ଏଭଳି ବାତାଳ ପରି ମନ୍ତବ୍ୟ ଦେଉଛନ୍ତି। ବାସ୍ତବରେ ମୁଖ୍ୟମନ୍ତ୍ରୀ ବନ୍ୟା ପ୍ରଭାବିତ ଅଞ୍ଚଳ ପରିଦର୍ଶନ କରିବାକୁ ଯାଇଥିଲେ ଏବଂ ସେଠାରେ ଗଣମାଧ୍ୟମକୁ ବିବୃତ୍ତି ରଖି କେ ଚନ୍ଦ୍ରଶେଖର ରାଓ କହିଥିଲେ, ବାଦଲ ଫାଟିବା ଘଟଣା ବହୁତ ବୃଦ୍ଧି ପାଉଛି। ଲୋକମାନେ କହିଛନ୍ତି ଯେ ଏହା ଏକ ଷଡ଼ଯନ୍ତ୍ର। ଏହା କେତେ ସତ ତାହା ଆମେ ଜାଣିନାହୁଁ, କିନ୍ତୁ କୁହାଯାଉଛି ଯେ ବିଦେଶୀ ରାଷ୍ଟ୍ର ଆମ ଦେଶରେ ବାଦଲ ଫାଟିବା ଘଟଣା କରାଉଛନ୍ତି। କାଶ୍ମୀର ଏବଂ ଲାହୋର ଲଦାଖ ନିକଟରେ ମଧ୍ୟ ଏଭଳି ଘଟଣା ଘଟିଥିଲା। ଏହାପରେ ଉତ୍ତରାଖଣ୍ଡ ଏବଂ ବର୍ତ୍ତମାନ ଗୋଦାବରୀ ଅଞ୍ଚଳରେ ବାଦଲ ଫଟା ବର୍ଷା ଘଟୁଛି। ବିଜ୍ଞାନ ଭାଷାରେ ବାଦଲ ଫାଟିବା ଅର୍ଥ ହେଉଛି ଖୁବ୍ କମ୍ ସମୟ ମଧ୍ୟରେ ଏକ ନିର୍ଦ୍ଦିଷ୍ଟ ଅଞ୍ଚଳରେ ବହୁତ ବର୍ଷା ହେବା। ଏଥିରେ ଅନ୍ୟ କୌଣସି ମହାଜାଗତିକ ପ୍ରସଙ୍ଗ ଯୋଡ଼ି ହେଉନାହିଁ। ବିଦେଶୀ ଶକ୍ତିର ଷଡ଼ଯନ୍ତ୍ରରେ ଏଭଳି ବର୍ଷା ହେବା ମଧ୍ୟ ଏକ ହାସ୍ୟପ୍ରଦ କଥା। ସ୍ଥାନୀୟ ପାଣିପାଗ ବିଭାଗ କହିଛି ଯେ ବାଦଲ ଫଟା ବର୍ଷା ହେଲେ ଏକ ଘଣ୍ଟା ମଧ୍ୟରେ 20-30 ବର୍ଗ କିଲୋମିଟର ଅଞ୍ଚଳରେ 100 mm ଅଧିକ ବର୍ଷା ହୁଏ। ଗତ ଏକ ସପ୍ତାହ ଧରି ଲଗାତାର ପ୍ରବଳ ବର୍ଷା ପରେ ତେଲେଙ୍ଗାନାର ଅନେକ ଅଞ୍ଚଳରେ ବନ୍ୟା ପରିସ୍ଥିତି ଦେଖାଦେଇଛି। ଭଦ୍ରାଚଲମରେ ଗୋଦାବରୀ ନଦୀର ଜଳସ୍ତର 70 ଫୁଟରେ ପହଞ୍ଚିଛି। ଏଠାରେ ବିପଦ ସଂକେତ 53 ଫୁଟ ଥିବାବେଳେ ଶନିବାର ଦିନ ମୁଖ୍ୟମନ୍ତ୍ରୀ ଭଦ୍ରାଚଲମ ପରିଦର୍ଶନ କରିବାକୁ ଆସିଥିଲେ ଏବଂ ଏଠାରେ ଏକ ଶାନ୍ତି ପୂଜା କରି ଏଭଳି ମନ୍ତବ୍ୟ ଦେଇଥିଲେ। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।